ହାଇ ଫ୍ରେଣ୍ଡସ୍, ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ପିଠିରେ ଯନ୍ତ୍ରଣା କାରଣ ଯୋଗୁଁ ଦଳରୁ ଦୂରେଇ ଯିବା ହେତୁ ବିପକ୍ଷ ଦଳମାନଙ୍କରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ରାଷ୍ଟ୍ରୀୟ ଚୟନ ସମିତି ନିଜର ପ୍ଲାନ୍ ବିର ରଣନୀତି ପ୍ରସ୍ତୁତ କରିସାରିଛି। ସୂତ୍ର ଅନୁସାରେ, ଯଦି ବୁମରା ସମ୍ପୂର୍ଣ୍ଣ ରୂପେ ଫିଟ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ଦୁଇ ଜଣ ବ୍ୟାକଅପ୍ ଦ୍ରୁତ ବୋଲରଙ୍କୁ ନେଇ ଆସନ୍ତା ଅକ୍ଟୋବର 6ରେ ମିଶନ ୱାର୍ଲଡ କପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ। ସେଠାରେ ଅକ୍ଟୋବର 23ରେ ପାକିସ୍ତାନ ବିରୋଧରେ ପ୍ରଥମ ୱାର୍ଲଡ କପ୍ ଅଭିଯାନ ଆରମ୍ଭ କରିବ। ଏହି ଅଭିଯାନରେ ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରାଙ୍କ ଆହତ କାରଣ ହେତୁ ଫ୍ୟାନ୍ସମାନଙ୍କୁ ବହୁ ଭାବରେ ପ୍ରଭାବିତ କରିଛି। ତା ସହିତ ଦୁଃଖର କାରଣ ଏହିକି ଯେ ଷ୍ଟାଣ୍ଡ ବାଇରେ ଥିବା ମହମ୍ମଦ ଶମି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫିଟ୍ ନାହାନ୍ତି। ଏମିତିରେ ଆଶା କରାଯାଉଛି ଯେ ଦୀପକ ଚହରଙ୍କୁ ଜାଗା ମିଳିବା ସମ୍ଭାବନା ହେଉଛି, କିନ୍ତୁ ବୁମରାଙ୍କ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିନାହାନ୍ତି ବିସିସିଆଇ। ଏହି ପରିସ୍ଥିତିରେ ଯଦି ବୁମରା ଫିଟ୍ ନୁହନ୍ତି, ତେବେ ଏମିତି ପରିସ୍ଥିତିରେ ବିସିସିଆଇ ପ୍ଲାନ୍ ବି ମାଧ୍ୟମରେ ମହମ୍ମଦ ସିରାଜ ଓ ଉମରାନ ମଲିକଙ୍କୁ ବ୍ୟାକଅପ୍ ବୋଲର ସହିତ ଅଷ୍ଟ୍ରେଲିଆ ଗସ୍ତ କରିବ। ଅକ୍ଟୋବର 6 ତାରିଖରେ ଗସ୍ତ କରିବ ଭାରତ ପାକିସ୍ତାନ ବିପକ୍ଷରେ ପ୍ରଥମ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଅକ୍ଟୋବର 6ରେ ଦଳ ଅଷ୍ଟ୍ରେଲିଆ ଗସ୍ତ କରି ପର୍ଥରେ ପହଞ୍ଚିବ। ଏହାପରେ ଅକ୍ଟୋବର 17କୁ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଖେଳିବା ପାଇଁ ବ୍ରିସବେନ୍ ଯିବ। ସୂତ୍ର ଅନୁସାରେ, ବିସିସିଆଇ ଏହା ସ୍ପଷ୍ଟ କରିନାହାନ୍ତି ଯେ ବୁମରା ଟୁର୍ଣ୍ଣାମେଣ୍ଟ ପାଇଁ ଗସ୍ତ କରିବେ କି ନାହିଁ, ସେ ପ୍ରକାଶ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଜସପ୍ରୀତ ବୁମରା ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ରୂପେ ଫିଟ୍ ହୋଇପାରିବେ କି? ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଲେଖି ଜଣାଇବେ। ତ ରହୁଛି, ବନ୍ଦେ ମାତରମ୍।